आज तो मो देह बहुत ही खराब हो जाइथिला। नमस्कार, जय जगन्नाथ, वेलकम टू आउ गोटे दिन ऑफ माय जीवन। तो होल नाइट सारी 3:30 बेले घर को फेरी फर्स्ट मु हेयर ऑयलिंग कली। आउ देखुचंती तो ई चंपू हेयर स्टाइल भी मोर वो छटकी मामा सेते बेले सोई थंदी तो मु चली गली रोसई घर को। देखिला बेलको मामा पूरा नीट एंड क्लीन कर देइछंती। इवन बासन भी माज देइछन जोटा मु मना करे काहे ना तांको ठंडा हुए बोली अल्प किछि बासन थिला। आखि पड़िला कोन आरिसा पिठा ହେଇଛି ପରେ ଯେତେବେଳେ ଖାଇଲି ଜାଣିଲି ନା ଏଇଟା ମାଲପା ଷ୍ଟାଇଲର ଗୋଟେ ପିଠା। ପିଠଉ ଦେଖିକି ମୋ ମନ ଏତେ ଖୁସି ଯେ ମୁଁ ନାଚି ପକେଇଲି ଆମ ଘରେ ଚକୁଳି ହବ ଆଜି। ମୁଁ ଭାବିଲି ମାମା ଯେହେତୁ ମୋ କାମରେ ମୋତେ ହେଲ୍ପ କରିଛନ୍ତି ମୁଁ ଯାଇ ମାମାଙ୍କୁ ତାଙ୍କ କାମରେ ହେଲ୍ପ କରିଦେବି। ତ ଲୁଗା ଯେତିକି ଧୁଆ ହେଇକି ଆସିଥିଲା ତାକୁ ଫୋଲ୍ଡ କରିକି ରଖିଦେଲି କାହିଁକି ନା ଏଇଟା ମାମାଙ୍କ କାମ। ତାପରେ ଯେତେବେଳେ ମୁଁ ଶୋଇବାକୁ ଗଲି ରୁମ୍ର ଅବସ୍ଥା କିଛି ଏମିତି। ତାକୁ ପୁଣି ଏବେ ସଫା କରିବାକୁ ପଡ଼ିବ। ହେ ଭଗବାନ, ମାନେ ହୋଲ୍ ନାଇଟ୍ ସାରିକି ଆସିକି ଏତେ କାମ କଲା ବେଳକୁ ମୋ ଅବସ୍ଥା କ'ଣ ହେଉଥିବ ଆପଣମାନେ ପୁରା ଭଲ ଭାବରେ ଜାଣିପାରୁଥିବେ। କିନ୍ତୁ କ'ଣ କରିବାକୁ ହିଁ ହେବ। ଯଦି ପଶୁ ପକ୍ଷୀ ହେଇଥାନ୍ତେ ଭଲ ହେଇଥାନ୍ତା, ବାହାରେ ଉଡ଼ିଥାନ୍ତେ, ବାହାରେ ବୁଲିଥାନ୍ତେ, କିଛି କାମ ହିଁ କରିବାକୁ ପଡ଼ିନଥାନ୍ତା। ତ ଫାର୍ଷ୍ଟ ଯେଉଁଠି ଯାହା ରଖିବା କଥା ତାକୁ ରଖି ରୁଖା ଦେଲି, ବେଡ଼ସିଟ୍କୁ ଝାଡ଼ିଦେଲି, ରୁମ୍କୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏତେ ସବୁ ଭାବିବା ଭିତରେ ବଢ଼ିଆ ସଫା ହେଇଛି ନା। ଯେତିକି ଅଳ୍ପ ବାସନ ଥିଲା ତାକୁ ବି ମାଜିଦେଲି। ଆଉ କହିଲି ବାକି କାହିଁକି ରହିବ, ଘର ବି ଓଳେଇ ଦିଏ। 4 दिन ହେଲାଣି ଗୋଡ଼ ବହୁତ ବିନ୍ଧୁଥିଲା। ଆଉ ହୋଲ୍ ନାଇଟ୍ ସାରିକି ଦିନ ସାରା ଛିଡ଼ା ହେଇ ସିନ୍ କରିକି ଆସିକି ଯେଉଁ ଏତିକି କାମ କଲାବେଳକୁ ଭାବିପାରୁଥିବ ମୋ ଅବସ୍ଥା କ'ଣ ହେଉଥିବ। ମୁଣ୍ଡ ବି ବିନ୍ଧୁଥିଲା କାହିଁକି ନା ଅନିଦ୍ରା ହେଇଥିଲି। ତ ନିଜକୁ ନିଜେ ମାଲିସ୍ କରି ହେଉଥିଲି, ନହେଲେ ଆଉ କିଏ ବି କରିବ। ଯେ ଭାବି ହଉ ସ୍ମାଇଲ୍ ଫେସ୍ ସହିତ ଶୋଇପଡ଼ିଲି। ହୋଲ୍ ନାଇଟ୍ ସାରିକି ଆଲୋକ ବି ଆସିଥିଲେ ତ ସିଏ ଶୋଇଥିଲେ, କିନ୍ତୁ ମୁଁ ଚାଲିଲି କାମ କରିବାକୁ। କାହିଁକି ନା ରୋଷେଇ କିଏ କରିବ, ନହେଲେ ଖାଇବା କ'ଣ। ଆଜି ଆମର ହେଇଥିଲା ପୋଟଳ କର୍ମା, କିନ୍ତୁ ଆଳୁ ପକାଇଥିଲି। ଆଳୁ ନିହାତି ଦରକାର। ଆଲୋକ ଆସିଲା ବେଳେ ମସରୁମ୍ ଆଉ ଶାଗ ନେଇକି ଆସିଥିଲେ, ତାକୁ ବି ରାନ୍ଧିବି। ସେତିକି ବେଳକୁ ଚୁସ୍କି ବାଲାର ଟିଙ୍ଗ ଟିଙ୍ଗ ଶୁଣିକି ମୁଁ ତ ବହୁତ ଖୁସି ହେଇଗଲି। ମାମା ପୁରା ଦୌଡ଼ିକି ଗଲେ ଆମ 3 ଜଣଙ୍କ ପାଇଁ ଚୁସ୍କି କିଣିଲେ। ମୋର ତ ଏଇଟା ବହୁତ ହି ପସନ୍ଦ। ସେତେବେଳକୁ ଲଞ୍ଚ ପ୍ରିପାରେସନ୍ ସରିଲାଣି। ମୁଁ ବାଢ଼ି ସାରିଲା ପରେ ଗଲି ଆଲୋକକୁ ଡାକିବା ପାଇଁ ଯେ ଆସ ଆସ ଖାଇବ ଆସ। ଖାଇସାରିକି ସେ ପୁଣି ଆଉ ଥରେ ଶୋଇପଡ଼ିଲେ। ତାପରେ ପୁଣି ଗଲି ମୁଁ ତାଙ୍କୁ ଡାକିବାକୁ ଯେ ଆସ, ଏସି ରୁମ୍ରେ ଏସି ଅନ୍ ହେଇଛି, ସେଇଠି ରେଷ୍ଟ ନେବା। ଆପଣ ତ ଜାଣିଛନ୍ତି ମିଡ଼ିଲ୍ କ୍ଲାସ୍ ଘର ମାନେ ଏସି ଯେଉଁଠି ଅନ୍ ହେବ ଘର ସାରା ଯାଇକି ସମସ୍ତେ ସେଇଠି। ମାମା ସେଇଠି ଅଲରେଡ଼ି ବସିଥାନ୍ତି, ଟିକେ ସମୟ ରେଷ୍ଟ ନେଇ ପୁଣି କାମ ଷ୍ଟାର୍ଟ। ପରିବାକୁ ପୋଛିକି ମୁଁ ଫ୍ରିଜ୍ ଭିତରେ ରଖୁଥିଲି। ଏତିକି ବିନ୍ସ ସଢ଼ି ଯାଇଥିଲା ତ ମୁଁ ଭାବିଲି ଯେତିକି ନଷ୍ଟ ହେଇଥିବା ପାର୍ଟକୁ କାଟିକି ଅଲଗା କରିଦେବି। ତ ଏତିକି ଭଲ ବିନ୍ସ ବି ବାହାରିଲା। ଭଲ କଲେ ନଷ୍ଟ ନ କରିକି। ଘର ପୁଣି ଅପରିଷ୍କାର ଦେଖାଉଥିଲା, ପୁଣି ତାକୁ ଓଳେଇଲି। ଆଉ କହିଥିଲି ନା ପିଠଉ ହେଇଛି ମାନେ ଚକୁଳି ହେବ, ତ ରାତିରେ ଚକୁଳି କାବୁଲି ବୁଟ ତରକାରୀ ହେଇଥିଲା। ମୁଁ ସବୁବେଳେ ରବର ବ୍ୟାଣ୍ଡ ହଜେଇବି ବୋଲି ଆଲୋକ ମୋ ପାଇଁ ରବର ବ୍ୟାଣ୍ଡଟା ନେଇକି ଆସିଥିଲେ। ସମସ୍ତେ ଶୋଇବାକୁ ଯାଇସାରିଥିଲେ। ଆଉ ଦେଖନ୍ତୁ ରୋଷେଇ ଘର ଅବସ୍ଥା କିଛି ଏଇଆ। ମୋତେ ତ ଲାଗୁଥିଲା ଯେମିତି ବାସନ ଗୁଡ଼ାକ ମୋତେ କହୁଛନ୍ତି ଆମ ଅବସ୍ଥା ଉପରେ ଟିକେ ଦୟା କର, କିନ୍ତୁ ରାତିରେ ମୋରି ଅବସ୍ଥା ସିରିୟସ୍ ହେଇଗଲା। ମୋ ଗୋଡ଼ ଅଣ୍ଟା ଏତେ ବିନ୍ଧୁଥିଲା ଯେ ନିଦ ହିଁ ଭାଙ୍ଗିଗଲା। ମାମାକୁ ବି ରାତିରେ ନିଦରୁ ଉଠେଇବାନି। ମାମା ଭିଡ଼ିଓଟା ଦେଖିକି ମୋତେ କହିବେ ମୋତେ ଡାକିଲୁନି, ମୁଁ ଘଷି ଦେଇଥାନ୍ତି।